ନମସ୍କାର। ଆସନ୍ତୁ ଦେଖିବା, 8 ଦିନ ମଧ୍ୟରେ ମୁଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓ। ଏ ଭିଡ଼ିଓରେ କେମିତି ଗ୍ରାଫ୍ଟିଂ କରିକି ଆମେ ଚାରା ପ୍ରସ୍ତୁତ କରୁଛୁ। ବର୍ତ୍ତମାନ 8 ଦିନ ଭିତରେ ମୋର ସବୁ not ଗୁଡ଼ା ବାହାରିଲାନି, ପତ୍ର ବାହାରିଲାନି। ଆପଣମାନେ ଦେଖନ୍ତୁ, ଏଇସବୁ ବାହାରିଛି। ଏସବୁ ଭିଡ଼ିଓରେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ, କେମିତି ଅଙ୍ଗୁର ଚାରା ପ୍ରସ୍ତୁତ କରାହେଉଛି। ଏଥର ମୋର 20-25ଟି ଚାରା ମୁଁ ତିଆରି କରିଛି, ବ୍ଲାକ୍ ଏବଂ ହ୍ୱାଇଟ୍। ଆମର ଯେଉଁ ଅଙ୍ଗୁରଟିରେ ଇଏ ତିଆରି ହୁଏ, ଦେଖନ୍ତୁ, ପାଣିରେ ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ହେଉଛି ପାଣିରେ। ମୋର ଚେର ବାହାରିଲାନି, ପତ୍ର ବାହାରିଲାନି। ଆପଣମାନେ ଦେଖିଥିବେ, ମୁଁ ଆଗ ଭିଡ଼ିଓରେ ମୋର ଛାଡ଼ା ହେଇଥିଲା ଭିଡ଼ିଓଟି। ବର୍ତ୍ତମାନ 8 ଦିନ ଭିତରେ ମୋର ଚେର ବାହାରିଲାନି, ପତ୍ର ବାହାରିଲାନି। ଆପଣମାନେ ଦେଖିଥିବେ। ଦେଖନ୍ତୁ, ଏଇଟା କିସମିସ୍ ହୁଏ, ଲମ୍ବା ଅଙ୍ଗୁର। ଏ ବର୍ଷ ଆମେ ଟେଷ୍ଟ କରୁଛୁ ଭଗରାଇରେ। ମୋର ବି ଫଳ ଫଳିଛି ଗୋଟେ ବର୍ଷ ଭିତରେ। ମୁଁ ଆପଣଙ୍କୁ ଦେଖେଇଛି ଆଗାମୀ ଭିଡ଼ିଓରେ, 15 ପେନ୍ଥା ହୋଇଥିଲା। ବର୍ତ୍ତମାନ ଏଇଟା ନାସିକରୁ ଚାରା ଆସିଛି, 8 ଦିନ ଭିତରେ ଲାଗିଛି। ବର୍ତ୍ତମାନ ସବୁ ବାହାରିଛି ପତ୍ର ସବୁ। ବର୍ତ୍ତମାନ ଚାରା ମୋର ପ୍ରସ୍ତୁତ ହେଲାନି। ଆପଣମାନେ ଯଦି ନେବାର ଅଛି, ଆପଣମାନେ ମୋ ପାଖରୁ ନେଇପାରିବେ। ଭିଡ଼ିଓରେ ମୋ ନମ୍ବର ଅଛି। ଆପଣମାନେ ଦେଖି ମୋତେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୋ ଘର ହରିପୁର, ହରିପୁର ଭୋଗରାଇ, ବାଲେଶ୍ୱର। ଆଉ ମୋର ଚାରା ବି ବିକ୍ରି ହେବାର ଚାନ୍ସ ଅଛି। ମୁଁ ବର୍ତ୍ତମାନ ତିଆରି କରୁଛି ସବୁ ଗଛ ଗୁଡ଼ା। ଆପଣମାନେ ଦେଖନ୍ତୁ, ଏଇଟା ବ୍ଲାକ୍ ଅଛି ଏବଂ ହ୍ୱାଇଟ୍ ଅଛି।